ଜୟ ଜଗନ୍ନାଥ ସାଙ୍ଗମାନେ, ରଶ୍ମି ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଜହ୍ନିର ଚଟଣି। ଆପଣମାନେ କେବେ ଖାଇଛନ୍ତି କି ଜହ୍ନିର ଚଟଣି? ଚାଲନ୍ତୁ, ଏଇ ରେସିପିଟି ଆଜି ବନେଇବା। ଜହ୍ନିର ଚଟଣି ବନେଇବା ପାଇଁ ଆପଣ ଆଗେ ଜହ୍ନିକୁ ଛୋଟ ଛୋଟ ଏହିପରି ଭାବରେ କାଟିଦେବେ। କାଟି ସାରିଲା ପରେ, ମୁଁ ସବୁଗୁଡ଼ା ଜହ୍ନି କାଟି ନେଇଛି। କାଟି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ଗ୍ରାଇଣ୍ଡର ଜାରରେ ଟିକେ ଜିରା ଦେବେ ଆଉ ଗୋଟେ ଲଙ୍କା ଦେବେ ଆଉ ଖଟା ଟିକେ ଦେବେ। ଆମ୍ବୁଲ ଦେଲେ ଚଳିବ କି ତେନ୍ତୁଳି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ଦେଇପାରିବେ। ଦେଇସାରିଲା ପରେ ଆପଣ କ'ଣ କରିବେ ପରେ କାଟି ରଖିଥିବା ଜହ୍ନିକୁ ପକାଇଦେବେ, ହାଲକା ପାଣି ଦେବେ ଆଉ ତାକୁ ଭଲ ଭାବେ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଦେବେ। ଟିକେ ଲୁଣ ଦେବେ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ। ଫାଇନ୍ ପେଷ୍ଟ ଗୋଟେ ବନେଇଦେବେ। ପେଷ୍ଟ ବନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ କଢ଼ା ନେବେ। କଢ଼ାରେ ଟିକେ ତେଲ ଦେବେ। ତେଲରେ ଜିରା ଆଉ ସୋରିଷ ଦେବେ। ଫୁଟଣ ଦେବେ ନାହିଁ, କାହିଁକିନା ପିତା ଲାଗିବ। ଜିରା ଆଉ ସୋରିଷ ଦେବେ ଆଉ ଲଙ୍କା ଯେହେତୁ ମୁଁ ବାଟିଛି, ମୁଁ ଲଙ୍କା ଦେଇନି। ଦେଖନ୍ତୁ, ମୁଁ ଫୁଟଣ ଜିରା ଦେଇଛି, ସୋରିଷ ଦେଲି, ତାପରେ ଜିରା ଦେବି। ଫୁଟିଗଲା ପରେ ଆପଣ ବାଟି ରଖିଥିବା ପେଷ୍ଟକୁ ତା ଦେହରେ ଦେଇଦେବେ। ମୁଁ ଭୃସଙ୍ଗ ପତ୍ର ଦୁଇ ଚାରିଟା ବି ଦେଇଛି। ଭୃସଙ୍ଗ ପତ୍ର ଭାଜିଗଲା ପରେ ଆପଣ ବାଟି ରଖିଥିବା ପେଷ୍ଟକୁ ତା ଦେହରେ ଦେଇଦେବେ। ହାଲକା ହାଲକା ପାଣି ଦେଇଦେବେ। ତାକୁ ଟିକେ ଛାଡ଼ିଦେବେ। ତାପରେ ବଟା ହେଇକି ଯେଉଁ ପାଣିଟା ଦେଇ ବାଟିଥିଲେ, ସେ ପାଣିଟା ମରିଗଲା ପରେ ଆପଣ ଭଲ ଭାବେ ସେ ଆପେ ଆପେ କଢ଼ାରୁ ଛାଡ଼ିଯିବ। ଟିକେ ହାଲକା ହଳଦୀ ଗୁଣ୍ଡ ଦେବେ, କାରଣ ଟିକେ କଲର୍ ଦେଖାହେବା ପାଇଁ। ତାକୁ ଭଲ ଭାବେ ଯେମିତି କଢ଼ାରୁ ଆପଣ ଦେଖିବେ, ଯେମିତି କଢ଼ାରୁ ପୁରା ଛାଡ଼ି ଯାଉଥିବ, ଆପଣ ଜାଣିବେ କି ହେଇଗଲା। ଆପଣ ଏବେ ହେଇଗଲା ପରେ ଆପଣ କ'ଣ କରିବେ ନା, ଗୋଟେ ୟାକୁ ବାହାର କରିଦେବେ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆପଣ ଥରେ ବନାନ୍ତୁ ଆଉ ଟ୍ରାଏ ବି କରନ୍ତୁ। ଆଉ ଯଦି ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।